ଆଜିର ଚକୁଳି ଖିଆ ଭିଡିଓ ମାଣବସା ଗୁରୁବାର। ଲକ୍ଷ୍ମୀ ଖାଉଛି। ଝିଅ ଖାଉଛୁ? କନ ଖାଉଛୁ? ପିଠା। ଆଲୁ ଖାଉଛୁ। ତୁ ରାକେଶ କଣ ଖାଉଛୁ? ପିଠା ଖାଉଛି। ତୁ ପିଠା ଖାଉଛୁ? ପିଠା ଖାଉ। ହଉ ମତେ ଟିକେ ଖୋଇଦେ ତ। ହଉ ଏଠିକି ଆସ। ଆଳେ ପମେ ବନା ଚାଲିଛି ପିଠା। ପିଠା ସାଙ୍ଗେ ଆଳୁ ମଟର କୋବି ବି ପଡିଛି ଝୋଳ। पूरा पतला पतला ରୁଟି ଯେ ଯେମିତି କି ଦଶା ବି ଫେଲ ମାରବ ଏ ପିଠା। ଆଉ କେତେ ମିନିଟ ଲାଗିବ? ଆଡେ ଶୋଇଲାଣି। ଝିଅ ମାଗେ ମାକୁ ଦିଅ ପିଠା। ଶୋଇଲାଣି ଖାଇବୁ। ପଇଠା ଦିଅ ପଇଠା। ଏ ମା ଦେଲେ ପିଠା। ପଇଠା ଖାଇଦିଅ। ଖାଅ। ଯେ ତମେ ଖାଉଛ ଦେଖ ଟିକେ ଖାଇଲ କେମିତି ଖାଉଛ ଯେ ଦେଇ ଖାଇଲ। ଆଜି ଆମ ଏରିଆର ରାକ୍ଷସ ଆଜି କଣ ମହାତ୍ମା ପାଲଟି ଯାଇଛନ୍ତି। ଆପଣଙ୍କ ବିଷୟରେ ଟିକେ କିଛି କୁହନ୍ତୁ। ତମ ନାଁ କଣ? ଚକୁଳିଆ ପଣ୍ଡାମି। ରାକେଶ। ଚକୁଳିଆ ପଣ୍ଡା ସେ। ଚକୁଳିଆ ପଣ୍ଡା ଚକୁଳି ଖାଉଛି ନାଇଁ କି? ହାଁ? ଆଜ୍ଞା ହେଇଗଲା ପତଳା ପତଳା ପିଠା ଦଶା ବରି। ଆଉ ଟିକେ ତେଲ ଦିଅ। ଦେଶୀ ଲକ୍ଷ୍ମୀ ହାଣ୍ଡି ଚୁଲିରେ ବସା ହଉଛି। ସରି ହାଣ୍ଡି ତ ବସିନି, ଲକ୍ଷ୍ମୀ ଚୁଲି। ଲକ୍ଷ୍ମୀ ଫ୍ୟାମିଲିର ଲକ୍ଷ୍ମୀ ଚୁଲି। ଲକ୍ଷ୍ମୀ ସାନ୍ତାଣୀ ଆମର ରୋଷେଇ କରୁଛନ୍ତି। ଇଆଡେ ଗୋଟେ ଲକ୍ଷ୍ମୀ ଖାଉଛି। ମା ଲକ୍ଷ୍ମୀ ଖାଉଛ? ଖାଉଛ? ପିଠା ଖାଉଛ? ଦେଖି କହ ତ ସାଙ୍ଗମାନଙ୍କୁ ଟିକେ ଆସ ଖାଇବ। ଆସ ଆସ ଖାଇବ ଆସ। ହାତ କେତେ ଗୋଟେ ଏତି ଯୋଉ କହନ୍ତି ତମକୁ ବାରବି